କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଟିଟିଲାଗଡ଼ କଂଗ୍ରେସ ଦଳ ତରଫରୁ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଟିଟିଲାଗଡ଼ ସହରରେ ଭାରତ ବନ୍ଦକୁ ସମର୍ଥନ ଜଣାଇ ଆଜି କଂଗ୍ରେସ ଦଳ ତରଫରୁ ବୁଲି ବୁଲି ସହରର ବିଭିନ୍ନ ସ୍ଥାନରେ ଖୋଲିଥିବା ଦୋକାନଗୁଡ଼ିକୁ ବନ୍ଦ କରୁଥିବାର ଦେଖିବାକୁ ମିଳିଥିଲା। ବିଜେପି ସରକାର ଡାଉନ୍ ଡାଉନ୍, ନରେନ୍ଦ୍ର ମୋଦି ହାଏ ହାଏ, ଦେଶକୁ ବିକି ଖାଇଲା କିଏ, ନରେନ୍ଦ୍ର ମୋଦି ଆଉ କିଏ, ଏଭଳି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏ ବନ୍ଦରେ ରାଜ୍ୟ ଯୁବ କଂଗ୍ରେସ ପ୍ରବକ୍ତା ବୀରେନ୍ଦ୍ର ପାକ, ଟାଉନ୍ କଂଗ୍ରେସ ସଭାପତି ପ୍ରଭାସ ପହିଦା, ବ୍ଲକ କଂଗ୍ରେସ ସଭାପତି ତୁଳସୀରାମ ସାହୁ, ଜିଲ୍ଲା ଉପସଭାପତି ବିକାଶ ପାଣିଗ୍ରାହୀ, ରାଜେନ୍ଦ୍ର ନାରାୟଣ ମିଶ୍ର, ଯୁବ କଂଗ୍ରେସ ବିଧାନସଭା ସଭାପତି ଅଭିଷେକ ପଟ୍ଟନାୟକ, ଜ୍ଞାନରଞ୍ଜନ ସରାଫ, ସୁରଜ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମୀ ସାମିଲ ହୋଇଥିଲେ। ଆଜି ଦୀର୍ଘ 14 ଦିନ ହେଲା ଦିଲ୍ଲୀ ରାଜରାସ୍ତାରେ ଭାରତବର୍ଷର ସମସ୍ତ ଚାଷୀ ଆସିକରି ରାସ୍ତା ଅବରୋଧ କରିକରି ନରେନ୍ଦ୍ର ମୋଦିଙ୍କ ଯେଉଁ କୃଷି ବିରୋଧୀ ଆଇନ ଆଣିଛନ୍ତି ସେ ଆଇନକୁ ବିରୋଧ କରିକରି ଆଜି 14 ଦିନ ହେଲା ରାଜରାସ୍ତାରେ ଭାରତବର୍ଷର ଚାଷୀ ଆନ୍ଦୋଳନ କରୁଛନ୍। ଏବଂ 8 ତାରିଖ ଆଜି ଡେଟ୍ରେ ଭାରତ ବନ୍ଦ ଡାକରା ଚାଷୀମାନେ ଦେଇଛନ୍। ଏହି ଆନ୍ଦୋଳନକେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, INTUC, ଶ୍ରମିକ ୟୁନିୟନ, ଭାରତବର୍ଷର ସବୁ ଚାଷୀ ୟୁନିୟନ ଏହି ଆନ୍ଦୋଳନକେ ସମର୍ଥନ କରି ଆଜି ଆମେ ଟିଟିଲାଗଡ଼ ବନ୍ଦ ଡାକରା ଦେଇଛୁ। ଏବଂ ଆମର ଦାବି, ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର ଚାଷୀ ବିରୋଧୀ ବିଲ୍ ଯେଉଁ ପାର୍ଲିଆମେଣ୍ଟରେ ଆଣିଛନ୍ତି, ଏ ବିଲ୍ର କୌଣସି ଆବଶ୍ୟକତା ନଥିଲା। ସେ କାହିଁକି ଏ ପ୍ରକାର ବିଲ୍ ଆଣିକରି ଦେଶର ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି? ତ ଆମେ ତାଙ୍କ ସେ ବିଲ୍କେ ସେ ପ୍ରତ୍ୟାଖ୍ୟାନ କରାଯାଉ, ଏଇଟା ଆମର ଦାବି। ଏବଂ ଚାଷୀଙ୍କର ଯେଉଁ ଜମିକୁ ଯେଉଁ ପ୍ରାଇଭେଟାଇଜେସନ୍ କରିବାର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ। ସେ ବ୍ୟବସ୍ଥାକୁ ସେ ବାତିଲ କରୁନ୍। ଏବଂ MSP ଯେଉଁଟା ଅଛି ସେ ରେଟ୍କୁ ଗୋଟେ ଆଇନଗତ ମାନ୍ୟତା ଦେଇ ଦିଆଯାଉ ଏବଂ ଚାଷୀକୁ ଉଚିତ ମୂଲ୍ୟରେ ତାର ବିହନକେ ସେ ବିକ୍ରି କରିପାରୁ। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।